हेलो। हेलो हाँ। टुलु बाबू हम्म। ମୁଁ କହିଲି ଆପଣ ସୁଭଦ୍ରା ଯୋଜନା ପାଇଛନ୍ତି? ନା ଆଉ ଆପଣ ଆପ୍ଲାଏ କରିନଥିଲେ କି? କରାଇଥିଲେ କିନ୍ତୁ ଆମର ଆକାଉଣ୍ଟ କୁ କିଛି ଆସୁନି ହେଲେ ପଇସା। କଣ ପାଇଁ ଆସୁନି ଆପଣଙ୍କ ଆକାଉଣ୍ଟକୁ ପଇସା? KYC କରିଛନ୍ତି? KYC ସବୁ ଏଟା କରାଇଛି କିନ୍ତୁ ଆସୁନି ହେଲେ। ଆପଣଙ୍କ ଘରେ କେତେ ଜଣ ଆପ୍ଲାଏ କରିଥିଲେ? ଜଣେ ଏକା। ଜଣେ ବୋଲେ ଆପଣଙ୍କ ମା ବୋଧେ? हाँ हाँ। ଆଉ ଆପଣଙ୍କ ୱାଇଫ୍? मतलब मैं बाहर ही नहीं आया। ତମେ ବାହା ହେଇନ? नहीं। ଭ୍ୟାକାନ୍ସି ଖାଲି ଅଛି? ये तो कौन मत कहूना। ଆଉ ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି ନା ନାଇଁ? ये कौन मत कुह मत वाले। हेलो। ତମର ଆସିଛି ନା ନାଇଁ? ନାଇଁ ମୋର ଆସିନି। ତମେ କିଏ କହୁଛ ମତେ ମୁଁ କହ। ଗୋଟେ ସର୍ଭେ ଚାଲିଛି, ମତେ ଅର୍ଡର ଦେଇଛନ୍ତି ମୋଦି, ମୁଁ ସେଇ ସର୍ଭେରେ କାମ କରୁଛି ହେଲା। ମୁଁ ଫୋନ କରି ପଚାରୁଛି କୋଉମାନେ ପାଇଛନ୍ତି ଆଉ କୋଉମାନେ ପାଇନାହାନ୍ତି। ତମେ ଆପ୍ଲାଏ କରିଥିଲ ନା ନାଇଁ? ହାଲୋ। ତମ କଥା ଯେମିତି ଲାଗୁଛି ମତେ ହସ ଲାଗୁଛି। କାହିଁ, ମୁଁ କଣ ଏଇଠି କମେଡି କରୁଛି କି? ହଁ ହଁ। ଆକ୍ଚୁଆଲି ମୁଁ ଦିନ ସାରା କଥା ହେଇ ତଣ୍ଟି ପଡ଼ିଯାଇଛି ତ, ଭଏସଟା ସେମିତି ଶୁଭୁଥିବ। ଠିକ୍ ଅଛି ଠିକ୍ ଅଛି। ଆଚ୍ଛା କହିଲ, ଆମ ପ୍ରଧାନମନ୍ତ୍ରୀ ଏବେ କିଏ ଅଛନ୍ତି? ଏଇଟା ଏବେ କହୁନଥିଲି କି ତମେ ଏବେ କାହାଣୀ ଶୁଣ ନା, ଆମେ ପିଲା ନାହିଁ ହେଲେ। ए भाइयों, मेरे प्यारे देशवासियों, सुभद्रा योजना टंका पाइछ ना नहीं? କିଏ କହୁନ? अरे ମୁଁ ତମକୁ ସେଇ କଥା ହିଁ କହୁଛି ଯେ ତମେ सुभद्रा पाइछ कि नहीं? मेरे को पता नहीं है। किसी को पता है? आप तुम पता नहीं है मेरे को। ଆଉ କାହାକୁ ଜଣା ଅଛି? ଯାହାକୁ ଜଣା ଅଛି ତାକୁ କଲ୍ କର। କାହିଁକି, ତମେ କଣ ପାଇଁ ଆପ୍ଲାଏ କରିନ? ମୋର ବୟସ ନାହିଁ, ବୟସ ହେଇନି, ମୁଁ କରିନି ହେଲେ। ତମର ପିଲା ଛୁଆ ହେଲେ ହବ, ହେଲେ କରିବା। ତମର ବୟସ ହେଇନି? ନାଇଁ ହେଲେ। ସମସ୍ତେ ପକେଇଛନ୍ତି, ତମେ ପକେଇନ? କି କଥା? ତମେ କୋଉ ଏକ୍ଚୁଆଲି ଆରେ ଏ ଥଟା ମନେ ଛାଡ, ମତେ କିଏ ଫାଇନାଲ କୁହ ତମେ କିଏ? ଏଇ ଶୁଣ, ମତେ ଥଟ୍ଟା ମଜା କରିବା ପାଇଁ ମୁଁ କଲ୍ କରିନି। ମୁଁ ସର୍ଭେ ଚାଲିଛି, ମତେ ମୋଦିଙ୍କ ଅର୍ଡର ଅଛି, ସେଥିପାଇଁ ମୁଁ ତମକୁ କଲ୍ କରି ପଚାରୁଛି କି ତମେ ସୁଭଦ୍ରା ଯୋଜନା ପଇସା ପାଇଛ କି ନାଇଁ? ତମେ ପାଇଛ ହେଲା, ଜଣା ପଡି ଯାଉଛି କଥାରୁ। ପାଇଛ କିନ୍ତୁ ମିଛ କଥା କହୁଛ ଆଉ ଥରେ ପାଇବ ବୋଲି। ନାଇଁ ନାଇଁ, ଆମେ ଆଉ ପାଉନୁ ହେଲେ, ପିଲା ଛୁଆ ନାହିଁ ହେଲେ ପାଉନୁ ହେଲେ। ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି କି ନାହିଁ? ତନି କହିଲି ପରା, ଗୋଟେ ଥର କହିଲି ନା। ନାଇଁ ଆମର କଣ, କିଛି କେମିତି ନାଇଁ? ଆମେ ବା ଦେଇଛୁ, ତମେ ପାଇନ କେମିତି? ତମେ ଦେଇଛ? ଆଉ କଣ, ଆମେ ଇଏ କହୁନ ନାଇଁ ଆମେ ଦେଇଛୁ, ଆପଣ ପାଇନାହାନ୍ତି କେମିତି? ଆମେ ଦେଇଛୁ କହୁଛୁ, ଦେଇଛୁ। ଆପଣ ପାଇନାହାନ୍ତି କେମିତି? ମିଛ କଥା ଗୁଡା କହୁଛନ୍ତି। ଆଉ ଥରେ ତମେ ପାଉ। କେମିତି ଦେଇଛ? ତମେ କେମିତି ଦେଇଛ ମତେ କହୁନ? ଆମେ ତମ ଆକାଉଣ୍ଟକୁ ଛାଡିଛୁ। ଆମ ଆକାଉଣ୍ଟକୁ ଆସିନି ଆଜ୍ଞା। ନାଇଁ, ଆମେ ତ ଆପଣଙ୍କ ଆକାଉଣ୍ଟକୁ ଛାଡିଛୁ, ଆପଣ ଦେଖନ୍ତୁ। ହେଇ, ମୁଁ ତମକୁ ଆଗ ବିଜାର କରୁନି ଆଗ, ତମେ ଭୁଲ ଭାଲ କଥା ଗୁଡା ମତେ ଜମା ଭଲ ଲାଗୁନି। ହେ ହଁ, ସୁଭଦ୍ରା ଯୋଜନା ପଇସା। ହ୍ୟାଲୋ। ସୁଭଦ୍ରା ଯୋଜନା ପଇସା ପାଇଛ କି ନାହିଁ ବୋଲେ ମୁଁ ସେଇ କଥାଟା ପଚାରିବି ବୋଲି କଲ୍ କରିଛି। ନାଇଁ ନାଇଁ, ଆମେ ସୁଭଦ୍ରା ଯୋଜନା ପାଇନୁ, ଆମେ ଅଭଦ୍ର ଯୋଜନାର ପଇସାଟା ପାଇଛୁ ଆମେ। ଅଭଦ୍ରା ଯୋଜନା ପଇସା ସେଇଟା କିଏ ଦଉଛନ୍ତି? କଂଗ୍ରେସ ଦଳ ବୋଧେ ଦଉଛନ୍ତି। ହଁ, ନାଇଁ ନାଇଁ, ଆମର ଯୋଉ ସେ ମୁଦ୍ରା ଯୋଉ ତଳଟା ନାଇଁ କି, ସେଟା କଣ କହୁଛି ସେଟା ଟି କଣ ସେକ୍ରେଟାରୀ ନା କଣ ସେଟା ଯୋଉ, ହଁ, ସିଏ ଅଭଦ୍ର ଯୋଜନାର ପଇସାଟା ପଠେଇଥିଲା ଆମକୁ। ଠିକ ଅଛି। ଆଚ୍ଛା 52 9,900 କେତେ ଟଙ୍କାରେ? 52। 52 ନାହିଁ। ଆରେ 52 ମୋଦିର ସେକ୍ରେଟାରୀ ନାହିଁ ରେ, ସିଏ ହଉଛି ପାଣ୍ଡିଆନ ବୋଲେ, ପାଣ୍ଡିଆନ କଥା କହୁଛ କି? ନବୀନ ନାଇଁ ଆମର ମୋଦି ଆମର। ତମର ମୋଦି ବୋଲେ ତମକୁ ତ ସୁଭଦ୍ରା ଯୋଜନା ପଇସା ମିଳିବା କଥା। ନାଇଁ ମିଛ ଆମର କଥା ଗୁଡା ଅଭଦ୍ର କହୁଛ। ଯୋଜନା ପଇସା। ନାଇଁ ନାଇଁ, ତମକୁ ସୁଭଦ୍ରା ଏଇ ଶୁଣ ହେ, ତମର ସୁଭଦ୍ରା କୁହ ପଇସା ହେ। ମିଳିଛି କି ନାଇଁ ସେଟା ଆଗ ମତେ କୁହ କ୍ଲିୟର କରିକି, ନହେଲେ ତମର ନାଇଁ ଏଇଠୁ ଏମିତି ଆକାଉଣ୍ଟରୁ କାଟି ନେଇଯିବି ବୋଲି ନାମ ନଉଥିବ। କାଟି ନେବ ତା ଗଳଟାକୁ ଟୋଟାଲ ପୁରା କାଟିଦବୁ ପୁରା। ଗଳାଟାକୁ ସୁଭଦ୍ରା କାଟିବ? ଯୋଜନା ଶୁଣ ହେ। ସୁଭଦ୍ରା ଯୋଜନା ସୁଭଦ୍ରା ଯୋଜନା ଆସିନି, ଅଭଦ୍ର ଯୋଜନାର ପଇସାଟା ଆସିଛି ହେଲା କି।
କେତେ ଟଙ୍କା ତ ନବ କହୁନ? ହଁ ଆସିଛି ତ ପଇସା ବୋଲେ ହଁ ମୁଁ କହୁଥିଲି ଅଭଦ୍ର କଣ। ହେଲେ ପଇସା ଆସିବ। ଆଚ୍ଛା ଠିକ ଅଛି ସେ ଅଭଦ୍ର ଆସୁ କି ସୁଭଦ୍ରା ଆସୁ କି ଯିଏ ଆସୁଛି ଆସୁ ବୋଲେ ତମ ଆକାଉଣ୍ଟକୁ ଯଦି ପଇସା ଯାଇଛି ତାହେଲେ ମୁଁ କହୁଥିଲି କଣ କି ମୋ ପାଇଁ ଗୋଟେ ଲେହେଙ୍ଗା ଆଣିଥାନ୍ତ। ହୁଁ। ମୋ ପାଇଁ ଗୋଟେ ଲେହେଙ୍ଗା ଆଣିଥାନ୍ତ। ଆର ସପ୍ତାହରେ ମୋର ଏଙ୍ଗେଜମେଣ୍ଟ ଅଛି ତ ମୁଁ ଟିକେ ପିନ୍ଧିକିରି। ହେଲେ ଲେହେଙ୍ଗା କଣ? ହ୍ୟାଲୋ। ଷ୍ଟପ୍ ଇଟ୍ ତମ ନମ୍ବର ଜଣେ ସବସ୍କ୍ରାଇବର ଜଣେ ନମ୍ବର ଦେଇଥିଲେ ପ୍ରାଙ୍କ କଲ୍ କରିବା ପାଇଁ ତମ ସହିତ ଠିକ ଅଛି।